ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ମାଛ ପତ୍ର ପୋଡ଼ା ବନେଇବା। ସେଥିପାଇଁ ଆମେ ମସଲା ନେଇଛେ, ମସଲା ପ୍ରସ୍ତୁତ କରିବା। ତ ଆମେ କିଛି ଧନିଆ ପତ୍ରର ଡେମ୍ଫ ନେଇଛେ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା, କିଛି ରସୁଣ, ୟାକୁ ଆମେ ପେଷ୍ଟ ବନେଇଦେବା। ତାପରେ କିଛି ଜିରା ନେଇଛେ ଗୋଟେ ଚାମଚ, ଗୋଟେ ଚାମଚ କଳା ସୋରିଷ ନେଇଛେ, ତାକୁ ବି ଅଲଗା ଅଲଗା କରି ଆମେ ପେଷ୍ଟ କରିଦେବା। ଗୋଟେ ଆମ୍ବୁଲଟେ ନେଇଛେ, ଯଦି ଆପଣଙ୍କର ଖଟା ଖାଉଛନ୍ତି ତ ଆମ୍ବୁଲ ବ୍ୟବହାର କରିବେ, ନହେଲେ ଟମାଟୋ ଦେଇକରି ବି ଚଳେଇ ଦେଇପାରିବେ। ପିଆଜ ଗୋଟେ ନେଇଛେ, ଏସବୁକୁ ଆମେ ପେଷ୍ଟ ବନେଇଦେବା। ଏ ଯେଉଁ ପଡ଼ିଥିଲା ଆମର ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ଅଦା, ଏସବୁକୁ ବାଟିଦେବା। ଧନିଆ ପତ୍ରରେ ଆମେ ଏ ଆମ୍ବୁଲଟାକୁ ଭିତରୁ ଯେଉଁ ମୋଟା ଅଂଶଟାକୁ ଆମେ କାଢ଼ିଦେବା। ଏହାକୁ ଟାକୁଆ କୁହାଯାଏ, ଟାକୁଆକୁ କାଢ଼ିଦେବା। ସେଟା କାଟି ହେବନି, ଏଣୁ କାଢ଼ିଦେଲେ ୟାକୁ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ଆପଣ ଯଦି ଆମ୍ବୁଲ ନ ଖାଉଛନ୍ତି କିମ୍ବା ଖଟା ବେଶୀ ଦରକାର ନାହିଁ, ତ ଖାଲି ଟମାଟୋ ଦେଇକରି ବି କାମ ଚଳେଇଦେବେ, ସେଥିରେ ବି ବହୁତ ବଢ଼ିଆ ଲାଗିବ। କିନ୍ତୁ ଖଟା ଟିକେ ଥିଲେ ମାଛର ଟେଷ୍ଟଟା ଅଧିକ ବଢ଼ିଯାଏ। ତାପରେ ପିଆଜକୁ ବି ଆମେ ଏମିତି ଲମ୍ବା ଲମ୍ବା କରି କାଟିଦେବା। ଆମେ ରୋହି ମାଛ ନେଇଛେ 3 ପିସ୍, ଗଳ ମାଛଟେ। ତାପରେ ଆମେ ମ୍ୟାରିନେଟ୍ କରିବା ପାଇଁ ଗୋଟେ ଚାମଚ ଲୁଣ ପକାଇଲେ, ହଳଦୀ ପକାଇଲେ, ଲଙ୍କା ଗୁଣ୍ଡ ପକାଇଲେ, ଗରମ ମସଲା ଗୁଣ୍ଡ ପକାଇଲେ, କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇଲେ, ଫିସ୍ ମସଲା ଗୋଟେ ଚାମଚ ପକାଇଲେ। ଆମେ ଯେଉଁ ପେଷ୍ଟ କରି ରଖିଥିଲେ ସବୁ ଅଦା ରସୁଣ ଏସବୁର ପେଷ୍ଟ ଗୋଟେ 2 ଚାମଚ ପକାଇଦେବା। ଜିରା ଆଉ ସୋରିଷର ପେଷ୍ଟ ବି ପକାଇଦେବା। ତାପରେ ଆମେ କିଛି କଟା ରସୁଣ, କଟା ପିଆଜ, ଫାଡ଼ି ଲେମ୍ବୁର ରସ ବି ଦେଇଦେବା। ଆମେ ଯେଉଁ କାଟିକି ରଖିଥିଲେ ଆମ୍ବୁଲ ଖଣ୍ଡକୁ ବି ପକାଇବା, ତା ଫାଳ ଟାକୁଆଟା ବି ପକାଇଦେବା। ଗୋଟେ ଟମାଟୋର କଟା ପକାଇବା, ବଟା ପକାଇଲେ ବେଶୀ ପାଣି ହେଇଯିବ, ତେଣୁ କଟା ହିଁ ପକାଇବା ସବୁ ଜିନିଷ। ତାକୁ ଏବେ ଆମେ ମ୍ୟାରିନେଟ୍ କରିଦେବା। ଆମେ ଏମିତି ମ୍ୟାରିନେଟ୍ କରିବା କିମ୍ବା ଚାମଚରେ ଗୋଳେଇବା ଜମା ବି ଭଲ ହେବନି। ଏହାକୁ ଆମେ ହାତରେ ଭଲ ଭାବରେ ମାଲିସ କରିକି ମ୍ୟାରିନେଟ୍ କରିବା, ତାକୁ ହିଁ ଠିକ୍ ଭାବରେ ଆମର ମାଛର ପ୍ରିପାରେସନ୍ ହେଇପାରିବ। ଆମେ ବର୍ତ୍ତମାନ କଦଳୀ ପତ୍ର ଭଲ ଭାବରେ କାଟିକି ଧୋଇକି ସେଟ୍ କରି ରଖିଛେ। ତା ଉପରେ ଟିକେ ସୋରିଷ ତେଲ ପକାଇଦେବା, ତାପରେ ମାଲିସ କରିଦେବା। ମାଛ ତ ବହୁତ ଭଲ ଭାବରେ ମ୍ୟାରିନେଟ୍ କରାହେଇଛି, କିନ୍ତୁ ଆମେ ତା ଉପରେ ଟିକେ ସୋରିଷ ତେଲ ପକାଇ ନଥିଲେ, ଏବେ ସୋରିଷ ତେଲ ଟିକେ ପକାଇବା, ପକାଇକିରି ପୁଣି ଗୋଳେଇ ଦେବା। ଏବେ ଆମେ ପିସ୍ ଗୁଡ଼ାକୁ ପତ୍ର ଉପରେ ଥୋଇବା। ଏବେ ଏମିତି ଥୋଇବା। ତାପରେ କିଛି ମସଲା, ଯଦି କଟା ପିଆଜ, କଟା ଟମାଟୋ, ୟାକୁ ବି କିଛି ଉପରେ ସଜେଇ ଦେବା। ତାପରେ ଗୋଟେ ପତ୍ରରେ ସବୁ ରହିବନି ଏତେ ଗୁଡ଼ାଏ, ତେଣୁକରି ଆମେ 2 ପିସ୍ ନେବା ଗୋଟେ ପତ୍ରରେ। କଟା କଞ୍ଚା ଲଙ୍କା ବି ଦେଇଦେବା। କଞ୍ଚା ଲଙ୍କାର ମାନେ ବାସ୍ନାଟା ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟ ବି ବଢ଼ିଆ ଲାଗିଥାଏ। ତାପରେ ଆମେ ଏମିତି ଧରିକି ପତ୍ରକୁ ମୋଡ଼ିବା, ସାଇଜ୍ କରି ପୁରା ଟାଇଟ୍ କି ଭିଡ଼ିବା, ଏଭଳିଆ ଫୋଲ୍ଡ କରିବା। 2 ସାଇଡ଼୍ରୁ କରିଦେବା, ଆର ପଟରୁ ଏମିତି କରିଦେବା, ମାନେ 4 ସାଇଡ଼୍ରୁ ଆମେ ତାକୁ ଫୋଲ୍ଡ କରିଦେବା, ପୁରା ପରଟା ବନେଇଲା ଭଳିଆ। କଦଳୀ ପତ୍ରର ଶିରା କଢ଼ା ହେଇପାରେ, କାଟିଲା ବେଳକୁ ଆମେ ସେଇ ଶିରାଟାକୁ ନେଇଛେ ବାନ୍ଧିବା ପାଇଁ, ଯଦି ନ ବାନ୍ଧିଲେ ଖୋଲିଯିବ। ତେଣୁ ଆମେ ଭଲ ଭାବରେ ଟିକେ ବାନ୍ଧିଦେବା। ଏହାକୁ କଦଳୀ ପାଟୁଆ କୁହାଯାଏ, ଯେଉଁଟା ବାନ୍ଧୁଛେ ଆମେ। ଜାଣିଛନ୍ତି ତ, କଦଳୀ ଗଛର ସବୁ ପାର୍ଟ ଆମର କାମରେ ଲାଗେ। ଏମିତି ଆମେ ଭଲ ଭାବରେ ବାନ୍ଧିଦେବା। ଏହାକୁ ସୁନ୍ଦର ଭାବରେ ବାନ୍ଧିଦେଲେ ଦେଖନ୍ତୁ ପୁରା ପ୍ୟାକେଟ୍ ହେଇଗଲା। ଏବେ ଆମେ ଆର ମାଛଟାକୁ ବି ଏଇ ଟାଇପ୍ର ବାନ୍ଧିଦେବା। ଆମେ ଗୋଟେ ପତ୍ର ବାନ୍ଧିଥିଲେ, ଆମେ ନେକ୍ସଟ 2ଟା ମାଛକୁ ବି ଆଉ ଗୋଟେ ପତ୍ରରେ ବାନ୍ଧିଲେ, ତାକୁ କଦଳୀ ପାଟୁଆରେ ବାନ୍ଧିଥିଲେ। କିନ୍ତୁ ଆମେ ବର୍ତ୍ତମାନ ଗୋଟେ ସୂତାରେ ବାନ୍ଧିବା, କାହିଁକିନା ଆମେ ଯଦି ଅନ୍ୟ କୌଣସି ପତ୍ରରେ ଗୁଡ଼ଉଛେ ତ ତା'ର ଡେମ୍ଫ ନଥିବ କି କଦଳୀ ପାଟୁଆ ନଥିବ। ତ ଏଇଥିପାଇଁ ଆମେ ସୂତାରେ କଲେ। ଏମିତି ଆପଣ ବି କରିପାରିବେ। ସୂତାରେ ଭଲ ଭାବରେ ଗୁଡ଼େଇ ଦେବେ। ଗୁଡ଼େଇଲା ପରେ ଇଏ ବି ଆରାମସେ ତା'ର ବାନ୍ଧି ହେଇ ରହିଗଲା। ଦେଖନ୍ତୁ, ସୁନ୍ଦର ହେଇକି ରହି। ଏ କଦଳୀ ପାଟୁଆରେ ବନ୍ଧା ହେଇଛି, ସିଏ ସୂତାରେ ବନ୍ଧା ହେଇଛି। ଆପଣ ଏଇଭଳିଆ କରିପାରିବେ। ବର୍ତ୍ତମାନ ଆମେ ଗୋଟେ ମୋଟା ବେସ୍ ବାଲା ଲୁହା ତାୱାଟେ ବସେଇଛେ। ତା ଉପରେ ଆମେ କିଛି ତେଲ ଗ୍ରୀସିଂ କରିଦେବା। ଏଭଳିଆ କଲେ ପତ୍ରଟା ପୋଡ଼ିବନି, ସେଥିପାଇଁ ତେଲ ଟିକେ ଦେବା। କାଠ ଜାଳରେ ହେଲେ ବହୁତ ବଢ଼ିଆ ହେଇଥାଏ, କାଠ ଜାଳ ଆଉ ମାଟି ପାତ୍ରରେ। କିନ୍ତୁ ଆମ ପାଖରେ ତ ସେସବୁ ନାହିଁ, ଏଣୁ ଆମେ ଲୁହା ତାୱାରେ ହିଁ କରୁଛେ। ତା ଉପରେ ଏମିତି ଥୋଇଦେବା ଆମେ ଯେଉଁ ବାନ୍ଧିକି ରଖିଥିଲେ ମାଛ ବଣ୍ଡଲ ଗୁଡ଼ାକୁ, ଏମିତି ସେଟ୍ କରି ରଖିବା। ତାପରେ ଗୋଟେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀକୁ ଆମର ଟାଇଟ୍ କି ରଖିବା ପାଇଁ ଆମେ ଗୋଟେ ଗୋଟେ ଓଜନିଆ ଜିନିଷ ତା ଉପରେ ଥୋଇଦେବା। ଏଇଟା ଆମର ଗୋଟେ ଲୁହାର ହେମଦସ୍ତାଟା, ତା ଉପରେ ଆମେ ଥୋଇଦେଲେ ଗୋଟେ ସ୍ଲୋ ଜାଳରେ ଏଇଟା ଦେବା, କାହିଁକିନା ପତ୍ର ଗୁଡ଼ା ନହେଲେ ପୋଡ଼ିଯିବ। ଆମର 5 ମିନିଟ୍ ପରେ ଆମେ ତାକୁ କାଢ଼ିବା, ଘୋଡ଼ଣୀ କାଢ଼ିକି ଦେଖିବା। ତାକୁ ଏବେ ଓଲଟେଇ ଦେବା। ଆମେ ଟିକେ ଦୁଇ ସାଇଡ଼ରୁ ଧରିବା, ନହେଲେ ପତ୍ର ଫାଟିଯିବ। ଆରାମସେ ଆମେ ତାକୁ ଓଲଟେଇ ଦେବା। କିନ୍ତୁ ଗୋଟେ ସାଇଡ଼ ପତ୍ର ସିଝିଗଲାଣି, ସୁନ୍ଦର କଲର୍ ବି ହେଇଗଲାଣି। ମାନେ ଆମେ ଭିତର ଜିନିଷଟା ହେଇଗଲା ବୋଲି ଆମେ ଉପରୁ ବି ଜାଣିପାରିବା। ତାକୁ ପୁଣି ଆଉ ଥରେ ସାଇଜିକି ରଖିଦେବା, ପୁଣି ଘୋଡ଼ଣୀ ଦେଇଦେବା। ତାପରେ ସେ ଯେଉଁ ମୋଟା ଲୁହା ଓଜନିଆଟାକୁ ତାପରେ ଥୋଇଦେବା। ପୁଣି ତାକୁ ଓଲଟେଇବା। ପୁଣି ମାନେ ବାରମ୍ବାର ଓଲଟେଇବାକୁ ପଡ଼ୁଛି। କ'ଣ ପାଇଁ? ଆମେ ଲୁହା ତାୱାରେ କରିଛେ ବୋଲି, ନହେଲେ ତ ଲାଗିଯିବ କି ପୋଡ଼ିଯିବ, ଏମିତି ସମ୍ଭାବନା ଅଛି। ଏଇଟା ଆମର ଅଧଘଣ୍ଟା 45 ମିନିଟ୍ ଲାଗିବ ଭଲ ଭାବରେ ହେବା ପାଇଁ। ପୁଣି ତାକୁ ଓଲଟେଇ ଦେବା। ମାନେ ଉପର ପତ୍ର ଯଦି ହେଇ ହେଇଗଲାଣି, ଭିତର ଆମର ମାଛ ବି ପ୍ରସ୍ତୁତ ହେଇଗଲାଣି ବୋଲି ଜାଣିପାରିବା ଆମେ। ଆପଣ ଏମିତି ପ୍ରସ୍ତୁତ କରି ଖାଆନ୍ତୁ, ତା'ର ଟେଷ୍ଟ କେମିତି ନିଆରା ଆପଣ ନିଶ୍ଚିତ ଜାଣିପାରିବେ। ଆଉ ପୋଡ଼ିକି ଖାଇବା ଜିନିଷ ତ ସବୁ ଶୁଦ୍ଧ, ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ତାପରେ ଆମେ ଏମିତି ଘୋଡ଼େଇ ଘୋଡ଼େଇ କିଛି ସମୟ ତାକୁ ଏମିତି ଦେଖୁଥିବା, ଓଲଟ ପାଲଟ କରି। ଆମେ ନିଶ୍ଚିତ ଅଧଘଣ୍ଟା 45 ମିନିଟ୍ରେ ଭଲ ଭାବରେ ହେଇଯିବ। ଆମର 45 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିବା। ତାକୁ ଆମେ କାଢ଼ିବା, ଏବେ ତାକୁ ଖୋଲିବା। ଏବେ ପତ୍ରରୁ ପତ୍ର କାଢ଼ିବା। ମାଛ ପୁରା ହେଇଯାଇଛି, ସିଝି ଯାଇଛି। ଉପରେ ଟିକେ ଆମେ ଧନିଆ ପତ୍ର ସଜେଇ ଦେବା। ଆଉ କିଛି ମାନେ ଦରକାର ନାହିଁ, ଟାଣି ହେଇ ଆସିଯିବେ ସମସ୍ତେ। ତାପରେ ଆମେ ନେକ୍ସଟ ପୋଟୁଳିଟା ବି କାଢ଼ିବା। ତାକୁ ସୂତାରେ ବାନ୍ଧିଥିଲେ, ଏଣୁ ତାକୁ ଟିକେ କଇଁଚିରେ କାଟିଦେବା। ତ ଦର୍ଶକ ବନ୍ଧୁ, ଏମିତି କରିକିରି ନିଶ୍ଚିତ ଖାଆନ୍ତୁ। ଦେଖନ୍ତୁ, ମୁଁ ତ ବାସ୍ନାରେ ପୁରା ଆଉ ମୋର ଆଉ ଧୈର୍ଯ୍ୟ ନାହିଁ। ଆସନ୍ତା ଭିଡ଼ିଓରେ ଦେଖା ହେବା। ନମସ୍କାର।